ସମ୍ବଲପୁରିଆ ପିଲା ଚ୍ୟାନେଲ୍ କି ଆପଣମାନଙ୍କୁ ସ୍ୱାଗତ। ଶୁନ୍ ଦେଖ୍ମା ଏବେ ଆମେ ଜାରିଙ୍ଗ ଗାଁରେ କେନ୍ତା ପରିବେଶ ସଫା କରୁଛନ୍ ସେ ବିଷୟରେ। ଆଜ୍ଞା ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଜାରିଙ୍ଗ ଗାଁରେ? ଆଜ୍ଞା ଆମର ଏଇ ଗାଁର ପରିବର୍ତ୍ତନ ଅସୁବିଧା ଥିବାର ଲାଗି ସବୁଠି ଝଗଡ଼ା କେଜା ପଡ଼ିଯିବାର ଲାଗି ଆମେ ଗାଁ ବାଲେ ବାହାରିଛୁ ପିଲାମାନେ ଗାଁ ସବୁ ଡାକିଛୁ ସବୁ ମିଶିକରି ଗାଁ ଟିକେ ସଫେଇ କର୍ମୁ ବୋଲି ବାହାରିଛୁ। ଟିକେ ଦେଖ୍ମା ତ ବ୍ୟାନରଟା କାଣା ଦେଇଛନ୍ତି ଆପଣଙ୍କର ଗ୍ରାମବାସୀର ବୁଦ୍ଧିଜୀବୀ ଅଛନ୍, ଶିକ୍ଷକ ଅଛନ୍, ଅଧ୍ୟାପକ ଅଛନ୍, ମହିଳା ସଂଘ ଅଛନ୍, ଯୁବକ ସଂଘ ସମସ୍ତଙ୍କର ମିଳିତ ଅଭିଯାନରେ এই କାର୍ଯ୍ୟକ୍ରମଟା ଆପଣ କରୁଛନ୍। ଆଜ୍ଞା ତମର ମିଳିତ ସବୁ ବର୍ଷ ଏଇଟା କରାଯାଏ? ସବୁ ବର୍ଷ ତ କମ୍ ରଙ୍ଗ ସଫା କରାହେସି କିନ୍ତୁ ଆମେ ପିଲାମାନେ ବାହାରିଛୁ ସବେ ତାଙ୍କୁ ଡାକିକରି ରେଲିଟେ କରି ସଚେତନ କର୍ମ ବୋଲିକରି ଆମର ଅଭିଯାନଟା। ଧନ୍ୟବାଦ। ଏ ଛୋଟ ଛୋଟ ଶିଶୁମାନଙ୍କୁ ନେଇକରି ଆପଣ କାର୍ଯ୍ୟକ୍ରମ ରଖୁଛନ୍ତି? ହଁ ଆମର ହଉଛେ ଛୋଟ ଛୋଟ ଛୁଆମାନେ ହେଲେ ଆମର ଦେଶର ଭବିଷ୍ୟତ, ଯେନ୍ଟାକି ଆମର ସେମାନେ ଯଦି ସଚେତନ ହେଇପାରିବେ ତ ଆମର ଦେଶଟା ସୁଧରିବା, ଆମର ଗାଁଟା ସୁଧରିବା, ଆମର ତାପରେ ଆମର ରାଜ୍ୟ ସୁଧରିବା ଆଉ ଆମର ଦେଶଟା ବି ସୁଧରି ପାରବା। ସେଥିର୍ଲାଗି ଆମେ ଗୋଟେ ତାଙ୍କର ସଚେତନ ଲାଗି ସେମାନଙ୍କୁ ଶିକ୍ଷା, ସେମାନେ ହଉଛନ୍ ଛୋଟ ଲୋକ, ତାହାକୁ ଆମର ରାସ୍ତା ଦେଖାବାର ଲାଗି କିଛି ମାଧ୍ୟମ ଦରକାର। ତ ଆମେ ସେଥିର୍ଲାଗି ଚିନ୍ତା କଲୁ ଯେ ଆମେ ଛୁଆମାନଙ୍କୁ କିଛି ସଚେତନ ରଖମୁ ଆଉ ଆମର ଗାଁ ଠାନୁ ମୂଳ କରିକି ଆମର ଦେଶକୁ ବି ସଚେତନ କରିକି ଆମେ ଉନ୍ନତି ଆଗକେ ବଢ଼ମୁ ବୋଲି। ସମ୍ବଲପୁରିଆ ପିଲା ଚ୍ୟାନେଲ୍ କି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁ।